ମୋ କବିତାର ଶୀର୍ଷକ ସ୍ୱୟଂ ଜଗନ୍ନାଥ। ଚକା ନୟନେ ଦୃଶ୍ୟ ଅସ୍ପଷ୍ଟ, କାରଣେ ପୃଥିବୀ ଗୋଲାକୃତ, ଅସମ୍ଭାବନାରେ ସମ୍ଭୂତ ସ୍ୱୟଂ ଜଗନ୍ନାଥ। ହସ୍ତ ଚିହ୍ନେ ଆଲିଙ୍ଗନେ ନିଦ୍ରା ପାଇଁ ମୃଦୁ ନୟନେ, ଦେବଦାସୀ ନର୍ତ୍ତିତ ସିଏ ସ୍ୱୟଂ ଜଗନ୍ନାଥ। କଶ୍ୟପ ରୂପେ ବାରିଧି ବସତି, ଦୃଷ୍ଟିରେ ପାପ କ୍ଷୟ ଚାନ୍ତି, ଅନନ୍ତ ଶଯ୍ୟାରେ ସଜ୍ଜିତ ସ୍ୱୟଂ ଜଗନ୍ନାଥ। ରଖନ୍ତେ ଇଚ୍ଛାକୃତି, ଅକର୍ମ କର୍ମେ ଗଣତି, ଅଧର୍ମ ଧର୍ମେ ପରିଣତ ସିଏ ସ୍ୱୟଂ ଜଗନ୍ନାଥ। ହାସ୍ୟରେ ଶସ୍ୟ ଖେଳାନ୍ତି, ଲୁହେ ଲଘୁଚାପ ସୃଷ୍ଟି, ଦ୍ୱନ୍ଦ୍ୱରେ ସଂସାର ବିଦିତ ସ୍ୱୟଂ ଜଗନ୍ନାଥ। ନୀଚେ ସାରା ଜାତି, ଉଚ୍ଚେ ନାହିଁ ପରିଧି, ଅନାଥ ପତିତ ସିଏ ସ୍ୱୟଂ ଜଗନ୍ନାଥ।